ଆମର ପ୍ରୋବ୍ଲେମ୍ କ'ଣ? ଆମେ ଦିନ ଯାକ ନ ଖଟିଲେ, ଯେହେତୁ ଆମେ ଦୁଃଖ ସୁଖରେ ବଞ୍ଚିବା ଲୋକ, ତ ଆମକୁ କାମ ନ କଲେ ଯେ ଆମେ ବଞ୍ଚିବା ପାଇଁ କଷ୍ଟ ହେଉଛି ଆମ ପାଇଁ। ଆଉ ଯେଉଁମାନେ କି ସରକାରୀ କର୍ମୀ ଅଛନ୍ତି, ସେମାନେ ତ ଘରେ ବସି ଅଫିସରେ କାର୍ଯ୍ୟ କଲେ ସେମାନଙ୍କର ମାସକୁ ଦରମା ପଳେଇ ଆସିବ। ବ୍ଲଗ୍ସ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ମୁଁ ଆଜି ଗୋଟେ ଭିଡ଼ିଓ ଆଣିବାକୁ ଚାହିଁଲି, କାହିଁକି ମୁଁ ଆଜି ଗାଈ ଚରାଇ ଆସିନଥିଲି, ବାପା ଆସିଥିଲେ। ତ ସନ୍ଧ୍ୟା ହେଲା, ମୁଁ ଗାଈ ଆଣିଯିବି କହିକି ଆସିଲି। ବର୍ଷା, ସକାଳଠୁ ବର୍ଷା ଭାଇ, କ'ଣ ବୋଲି କହିବି, ପାଗ ଠିକ୍ରେ ନାହିଁ। ତ ମୁଁ ବର୍ତ୍ତମାନ ବି ଛତା ଧରିଛି, ଏଇଠି ଦେଖନ୍ତୁ, ଛତା ଧରିକି ଆସିକି ମୁଁ ଭିଡ଼ିଓ କରିଛି, କାହିଁକି ନା ମୋବାଇଲରେ କ୍ୟାମେରାରେ ଯଦି କ'ଣ ପାଣି ପଡ଼ିଯିବ ବୋଲେ ସେଇଟା ଝାପ୍ସା ଦେଖାଯିବ ନା। ତେଣୁକରି ମୁଁ ଛତା ଉପରକୁ ଧରିକି ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ଆଉ ବାପା ଆସିଥିଲେ, ଆଉ ମୁଁ ଏବେ ଗାଈ ନେଇକି ଯିବି। 5ଟା ପରେ ପରେ ବି ହେଲାଣି। ତ ମୁଁ ଗାଈମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ଆଜି ମୁଁ ପାହାଡ଼କୁ ଆଣିଛି, ଆଉ ଦେଖନ୍ତୁ, ଆପଣମାନେ ଟିକେ ଦେଖନ୍ତୁ ଗାଈ ଗୁଡ଼ାକ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ବର୍ଷା ହେଉଛି ନା, କେଉଁଠିକୁ ଯାଇ ହେଉନାହିଁ, ତ ତେଣୁକରି ସେମାନେ ତାଙ୍କ ଇଚ୍ଛାରେ ଖାଉଛନ୍ତି, ଆଉ ଆମେ ଏପଟେ ନେଇକି ତାଙ୍କୁ କିଛି ଜଗିବା, ଗାର୍ଡ଼େନ୍ କରିବା। ତେଣୁକରି ତାଙ୍କେ ଯେମିତି ଭଲ ଖାଇବେ, ଏଥିପ୍ରତି ଆମେ ଭଲ, ମାନେ ଯେଉଁଠି ଘାସ ଥିବ ସେଇ ଜାଗାକୁ ଆଣୁଛୁ। ତ ଆପଣ ଦେଖିଲେ। ତ ଫ୍ରେଣ୍ଡସ୍, ଆଉ କ'ଣ ଆପଣଙ୍କ ଗାଁରେ ବି ଏମିତି ବର୍ଷା ମୌସୁମୀ କ'ଣ କେମିତି ଅଛି? ବର୍ଷାର ପାଗ କେମିତି ଚାଲୁଛି? ଆଉ ଏ ଅଗଷ୍ଟ, ତ ଅଗଷ୍ଟ ମାସ ଆଡ଼କୁ ଆପଣମାନଙ୍କ ଗାଁରେ କେମିତି, ଆପଣମାନଙ୍କର ଜଳବାୟୁ କେମିତି ଅଛି, ତ ଆପଣ କମେଣ୍ଟ କରନ୍ତୁ। ତ କ'ଣ ବୋଲି କହିବି ଫ୍ରେଣ୍ଡସ୍, ଆମ ଗାଁରେ ସବୁବେଳେ ବର୍ଷା ହେଉଛି, କିଛି କାମ କରି ହେଉଛି ନା କ'ଣ କରି ହେଉଛି। ତ କ'ଣ କରିବା ଫ୍ରେଣ୍ଡସ୍, ଆମେ ଯେହେତୁ ଆମେ ଦୁଃଖ ସୁଖରେ ବଞ୍ଚିବା ଲୋକ, ତ ଆମକୁ କାମ ନ କଲେ ଯେ ଆମେ ବଞ୍ଚିବା ପାଇଁ କଷ୍ଟ ହେଉଛି ଆମ ପାଇଁ। ତେଣୁକରି ତ ଆମେ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ପଡ଼ୁଛି ବର୍ଷା ପାଇଁ। ଆଉ ଯେଉଁମାନେ କି ସରକାରୀ କର୍ମୀ ଅଛନ୍ତି, ସେମାନେ ତ ଘରେ ବସି ଅଫିସରେ କାର୍ଯ୍ୟ କଲେ ସେମାନଙ୍କର ମାସକୁ ଦରମା ପଳେଇ ଆସିବ। କିନ୍ତୁ ଆମର ପ୍ରୋବ୍ଲେମ୍ କ'ଣ? ଆମେ ଦିନ ଯାକ ନ ଖଟିଲେ ଶେଷରେ ଆମକୁ ଫଳ ମିଳିବ ନାହିଁ। ତ ସେମିତି ହେଉଛି। ତେଣୁକରି ଆମେ ଟିକେ ବର୍ଷା ପାଗ ଟିକେ ଟିକେ କମିଲେ ଭଲ ହୁଅନ୍ତା, ତ ସେଇଆ ଭାବୁଛୁ। କାହିଁକିନା ଆମେ କାମ ଦାମ କଲେ, ଆମ କାମ ଟିକେ ଗଲେ, ଆଉ ଯାହା ବି ଆମେ କାମ କରୁଛୁ ସେଇ କାମ ଟିକେ ଗଲେ ଆଗକୁ ଫଳ ମିଳିବ। ଯେଉଁ କାମ କରୁଛୁ କହିଲେ, ଆମେ ଏବେ ବିରି ବୁଣିବା ପାଇଁ ଯେଉଁଟା ଘାସ ପତ୍ର ପୋଡ଼ା ଅଛି, ସେଇଟା ଉପାଡ଼ିବାକୁ ପଡ଼ୁଛି, ସଫା କରିବାକୁ ପଡ଼ୁଛି। ତ ବିରି ବୁଣିଲେ ସେଥିରୁ କିଛି ଫଳ ହେଲେ ତାକୁ ନେଇକି ବିକ୍ରି କରି, କିଛି ବିକ୍ରି କଲେ ଆମକୁ କିଛି ପଇସା ମିଳିବ। ତ ସେଇ ପଇସା ମିଳିଲେ ଆମର ଯାହା ବି ମେଡ଼ିକାଲ ଖର୍ଚ୍ଚ ଯାହା ବି ହେଉଛି, ସେହିପରି ଆମେ କିଛି ଆଗକୁ ଆଶାର ନେଇକି କାର୍ଯ୍ୟ କରିଥାଉ। ସେଇଟା ଫଳ ହେଲେ ହିଁ ଆମ ପାଇଁ, ସେଇ ଫଳ ଯେଉଁଟା ଆମେ ମାନେ ଫସଲ କରୁଛୁ, ସେ ଫସଲ ହେଲେ ହିଁ ଆମେ ବଞ୍ଚିବା ପାଇଁ ଗୋଟେ ରାସ୍ତା। ତ ତେଣୁକରି ସେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଛି ଆପଣମାନଙ୍କୁ, ଆଉ ଆପଣମାନଙ୍କର ଗାଁ ମୌସୁମୀରେ କେମିତି ଆପଣଙ୍କର ପାଗ ଅଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଶେଷରେ ଏତିକି କହିବି, ଯଦି ଏଇ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଚାଲନ୍ତୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଅନ୍ୟ ବ୍ଲଗରମାନଙ୍କୁ ଆପଣ ଯେମିତି ସପୋର୍ଟ କରନ୍ତି, ଆଉ ଯଦି ଏଇ ମୋ ଚ୍ୟାନେଲ୍ଟି, ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତ ଆପଣ ସପୋର୍ଟ କରିବେ, ସେଇଟା ଆପଣଙ୍କ ଉପରେ ରହିଲା। ହଉ, ଠିକ୍ ଅଛି, ଆଉ ମୁଁ ଆଜି ଏତିକି ଭିଡ଼ିଓ ରଖିବାକୁ ଚାହେଁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ ଫ୍ରେଣ୍ଡସ୍।